ଆଗରେ ଗଲା ବିଜେଡିର ଗୋଟିଏ ପରିବାର ଗୋଟିଏ ଟିକେଟ୍ ନୀତି। ଅରିନ୍ଦମ ବିଜେଡି ଛାଡ଼ିବା ବେଳେ ବବିଙ୍କ ଗୁଣଗାନ କରିଥିଲେ ଦଳର କୁହାଳିଆ ମୁଖପାତ୍ର। ପୁରୀରୁ ବବିଙ୍କ ମା, ବାଙ୍ଗିରିପୋଷିରୁ ସୁଦାମଙ୍କ ସ୍ତ୍ରୀ, ଢେଙ୍କାନାଳରେ ସୁଧୀରଙ୍କ ପୁତୁରା, ଗୋଟିଏ ପରିବାରରୁ ଏକାଧିକ ଲୋକଙ୍କୁ ଟିକେଟ୍ ଦେଲା ବିଜେଡି। କୌଣସି ରାଜନୈତିକ ସମ୍ପୃକ୍ତି ନଥାଇ କେବଳ ପାରିବାରିକ ସମ୍ପର୍କ ପାଇଁ ବିଜେଡି ପ୍ରାର୍ଥୀ, ଏବେ କାହିଁକି ଚୁପ୍ ବବିଙ୍କ ବଡ଼ ପ୍ରଶଂସକ ସାଂସଦ ସସ୍ମିତ ପାତ୍ର। ଗୁରୁବାର ଅନ୍ତିମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ କଲା ବିଜୁ ଜନତା ଦଳ, ଯେଉଁଥିରେ ସବୁଠୁ ଚର୍ଚ୍ଚିତ କୋରେଇ ଆସନରେ ପ୍ରାର୍ଥୀଙ୍କ ନାଁ, କାରଣ କୋରେଇରୁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ଦଳର ସାଂଗଠନିକ ସମ୍ପାଦକ ପ୍ରଣବପ୍ରକାଶ ଦାସଙ୍କ ମା ତଥା ସ୍ୱର୍ଗତ ଅଶୋକ ଦାସଙ୍କ ପତ୍ନୀ ସନ୍ଧ୍ୟାରାଣୀ ଦାସ। କୁହାଯାଉଛି ସମ୍ବଲପୁର ହାରିବା ସୁନିଶ୍ଚିତ ଜାଣି ସ୍ଥିତି ବଞ୍ଚାଇବାକୁ ମାଆଙ୍କୁ କୋରେଇ ଟିକେଟ୍ ଦେଇଛନ୍ତି ବବି। ସେପଟେ ବିଜେଡି ସାଂଗଠନିକ ସମ୍ପାଦକ ବବିଙ୍କ ମାଆଙ୍କୁ ଟିକେଟ୍ ମିଳିବା ପରେ ଦଳର ଗୋଟିଏ ପରିବାର ଗୋଟିଏ ଟିକେଟ୍ ନୀତି କୁଆଡ଼େ ଗଲା ବୋଲି ଉଠିଛି ପ୍ରଶ୍ନ। କାରଣ ବିଜେଡିର କିଛି କୁହାଳିଆ ମୁଖପାତ୍ର ଅରିନ୍ଦମ ରାୟ ଦଳ ଛାଡ଼ିବା ବେଳେ ବବିଙ୍କ ଗୁଣଗାନ କରି ସୋସିଆଲ ମିଡିଆରେ ଏଭଳି କିଛି ପୋଷ୍ଟ କରିଥିଲେ, ଯେଉଁଥିରେ ସ୍ପଷ୍ଟ ଭାବେ ଲେଖାଥିଲା ବବି ଚାହିଁଥିଲେ ନିଜ ଭିଣୋଇ ଅରିନ୍ଦମଙ୍କୁ ଟିକେଟ୍ ଦେଇପାରିଥାନ୍ତେ, କିନ୍ତୁ ଗୋଟିଏ ପରିବାର ଗୋଟିଏ ଟିକେଟ୍ ନୀତିରେ ଅରିନ୍ଦମଙ୍କ କଥା ଶୁଣିନଥିଲେ। କିନ୍ତୁ ବର୍ତ୍ତମାନ ବବିଙ୍କ ମାଆଙ୍କୁ ଟିକେଟ୍ ମିଳିବା ପରେ ସବୁଠି ଗୋଟିଏ ପ୍ରଶ୍ନ, କୁଆଡ଼େ ଗଲା ବିଜେଡିର ଗୋଟିଏ ପରିବାରକୁ ଗୋଟିଏ ଟିକେଟ୍ ନୀତି। ବବିବାବୁ ସମ୍ବଲପୁରରେ ନିର୍ବାଚନ ଲଢ଼ୁଛନ୍ତି, ବୋଧେ ସେଠି ତାଙ୍କର ନିର୍ବାଚନ ସହଜ ହେଇପାରୁନାହିଁ, ନିର୍ବାଚନ ବୈତରଣୀ ପାର ହେବା, ସେଥିପାଇଁ ବୋଧେ ତାଙ୍କ ମାଆଙ୍କୁ କୋରେଇରେ ପ୍ରାର୍ଥୀ କରି ଜିତିବା ପାଇଁ ତାଙ୍କର ରାଜନୈତିକ ସ୍ଥିତିକୁ ବଞ୍ଚାଇବା ପାଇଁ ବୋଧେ ଏ କାର୍ଯ୍ୟକ୍ରମ କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି ବୋଲି ମୁଁ ଭାବୁଛି। ଗୋଟିଏ ପରିବାରରୁ ଗୋଟିଏ ଟିକେଟ୍, କିନ୍ତୁ ଆମେ ବର୍ତ୍ତମାନ ଦେଖୁଛୁ ଯେ ବିଜେଡ଼ି ଦଳ ଏଠି ବବିବାବୁ ସମ୍ବଲପୁରରେ ଲୋକସଭା ପ୍ରାର୍ଥୀ ହୋଇଥିଲା ବେଳେ ତାଙ୍କ ମା ଏଠି କୋରେଇରେ ବିଧାନସଭା ପ୍ରାର୍ଥୀ ହୋଇଥାନ୍ତି, ଏଇଟା କେମିତି ହେଲା, ତାଙ୍କର କେଉଁ ନିୟମରେ ହେଲା ଆମେ ବି ଜାଣିପାରୁନୁ। ସମ୍ବଲପୁରରୁ ସେ କୌଣସି ଅସୁବିଧା ଫିଲ୍ କରିଛନ୍ତି ଯାହାଦି ସେ କୋରେଇର ଦାୟିତ୍ୱ ପୁଣି ନେଇଛନ୍ତି ନିଜେ, ଏବଂ କୋରେଇ ଜନସାଧାରଣ ଥର ବାଛି ସାରିଲେଣି ଯେ ସେ କୋରେଇ ତା ନିଜ ସ୍ୱାଭିମାନ ପାଇଁ ନିଜେ ଭୋଟ୍ ଦେବ, ଏଥର କୋରେଇ ଏବେ ପ୍ରାର୍ଥୀତ୍ୱ ଚେଞ୍ଜ କରିବ, କୋରେଇ ନିଜ ସ୍ୱାଭିମାନ ପାଇଁ ଭୋଟ୍ ଦେବ ଏବଂ କୋରେଇ ଦେଖେଇଦେବ ଏବେ କୋରେଇ ନିଜ ହକ୍ ପାଇଁ, ନିଜ ମାଟି ପାଇଁ, ନିଜ ମାଟିର ପୁଅ ପାଇଁ କୋରେଇ କ'ଣ କରିପାରେ। କେବଳ ପ୍ରଣବପ୍ରକାଶ ଦାସ ଓ ତାଙ୍କ ମା ସନ୍ଧ୍ୟାରାଣୀ ଦାସ ନୁହନ୍ତି, ବବିଙ୍କ ପରିବାର ସମେତ ତିନିଟି ସ୍ଥାନରେ ପରିବାରର ଦୁଇ ଜଣଙ୍କୁ ଟିକେଟ୍ ଦେଇଛି ବିଜେଡି। ମୟୂରଭଞ୍ଜରୁ ବିଜେଡି ଲୋକସଭା ପ୍ରାର୍ଥୀ ହୋଇଛନ୍ତି ସୁଦାମ ମାରାଣ୍ଡି, ପୁଣି ସେହି ମୟୂରଭଞ୍ଜର ବାଙ୍ଗିରିପୋଷି ବିଧାନସଭା ଆସନରୁ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି ସୁଦାମଙ୍କ ସ୍ତ୍ରୀ ରଞ୍ଜିତା ମାରାଣ୍ଡି। ଢେଙ୍କାନାଳ ଆସନରୁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ଦାଦା ପୁତୁରା ଯୋଡ଼ି। ଢେଙ୍କାନାଳ ବିଧାନସଭା ପାଇଁ ସୁଧୀର ସାମଲ ଓ ଲୋକସଭା ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି ପୁତୁରା ଅବିନାଶ ସାମଲ। ବବିଙ୍କ ମା, ସୁଦାମଙ୍କ ସ୍ତ୍ରୀ ହୁଅନ୍ତୁ ବା ସୁଧୀରଙ୍କ ପୁତୁରା, ଏମାନଙ୍କର କୌଣସି ରାଜନୈତିକ ଅଭିଜ୍ଞତା ବା ସମ୍ପୃକ୍ତି ନାହିଁ, କିନ୍ତୁ କେବଳ ପାରିବାରିକ ସମ୍ପର୍କ ଭିତ୍ତିରେ ଏମାନେ ହୋଇଛନ୍ତି ବିଜେଡି ପ୍ରାର୍ଥୀ। ଏମିତି ଆମେ ବସ୍ରେ ଗଲାବେଳେ ଗୋଟେ ସିଟ୍ଟାକୁ ରଖନ୍ତି, ରୁମାଲ୍ଟେ ପକାଇ ଦିଅନ୍ତି, ମୋତେ ଲାଗୁଛି ଠିକ୍ ସେଇଭଳି ଭାବରେ ତାଙ୍କ ମାଆଙ୍କୁ ହିଁ ଠିଆ କରାହେଇଛି କୋରେଇରୁ, ଏବଂ ସେ ଯେତେବେଳେ ହାରିଯିବେ ସମ୍ବଲପୁରରୁ ଏଠି ପୁଣି ସେ ଆଉଥରେ ଉପନିର୍ବାଚନ ହେବ, ତା ମାଆ ତାଙ୍କୁ ଏଠୁ ଇସ୍ତଫା ଦେବେ ଏବଂ ସେଇଠୁ ହିଁ ପ୍ରଣବପ୍ରକାଶ ଦାସ ଠିଆ ହେବେ ଏବଂ ସେଇଥିରୁ ପୁଣି ନିର୍ବାଚିତ ହେବାର ଏକ ସମ୍ଭାବନା ଦେଖାଦେଉଛି। ଏଇଭଳି ଏକ ମାନସିକତାର ସହିତ ଆକୁ ରଣନୀତି ବୋଲି କୁହାଯିବ ନା ସୁବିଧାବାଦ କୁହାଯିବ ଅଲଗା କଥା, କିନ୍ତୁ ସେଇଟା ହିଁ ମୁଖ୍ୟ କାରଣ ଯେଉଁଥିପାଇଁ ହିଁ କୋରେଇରେ ଆମକୁ ଦେଖିବାକୁ ମିଳିଲା ଯେ ପ୍ରଣବପ୍ରକାଶ ବାବୁଙ୍କର ମାଆଙ୍କୁ ଠିଆ ହେବାକୁ ପଡ଼ିଲା। କଥା ଗୋଟିଏ, କାମ ଗୋଟିଏ, ଇଏ ପାଲଟି ଯାଇଛି ବିଜୁ ଜନତା ଦଳର ନୀତି, ଆଦର୍ଶ ଓ ଚରିତ୍ର। ଏଥର ବହୁ ପୁରୁଣା ପ୍ରାର୍ଥୀଙ୍କୁ ରିପିଟ୍ କରିବା ସହ ଦାଗୀ ନେତାଙ୍କୁ ଦଳର ଷ୍ଟାର ପ୍ରଚାରକ କରି ବିବାଦ ଘେରରେ ରହିଛି ଶାସକ ଦଳ। କୁହାଯାଉଛି 24 ବର୍ଷ ଧରି ଶାସନରେ ରହିଥିବା ବିଜେଡିର ଏଥର ସ୍ଥିତି ଟଳମଳ, ସେଥିପାଇଁ ହରଡ଼ ଘଣାରେ ପଡ଼ି ଏମିତି ସବୁ ନିଷ୍ପତ୍ତି ନେଉଛି ବିଜୁ ଜନତା ଦଳ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।